ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶହୀଦ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ 204ତମ ଶ୍ରାଦ୍ଧବାର୍ଷିକ। ତାଙ୍କ ଜନ୍ମମାଟି ଖୋର୍ଦ୍ଧା ଜିଲ୍ଲା ଚନ୍ଦକାସ୍ଥିତ ଦାରୁଠେଙ୍ଗ ପିଣ୍ଡିକି ସ୍ପୋର୍ଟସ ଗ୍ରାଉଣ୍ଡଠାରେ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଶହୀଦ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ପ୍ରତିମୂର୍ତ୍ତିରେ ଫୁଲପୁଷ୍ପ ଓ ଦୀପ ପ୍ରଦାନ କରାଯାଇ ଆଲୋଚନାଚକ୍ର ଶୁଭାରମ୍ଭ ହୋଇଥିଲା। ଆଜି ଏ ଦିବସରେ ଆମେ ସର୍ବେ ନେଇ ତୁମ ପଦ ତଳେ ନଉଛୁ କଥା। କ୍ରାନ୍ତି ଦିବସ ତଥା ଶହୀଦ ପିଣ୍ଡିକି ବାହୁବଳେନ୍ଦ୍ରଙ୍କର 204ତମ ଶ୍ରାଦ୍ଧ ଦିବସ ଅବସରରେ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶହୀଦ ପିଣ୍ଡିକି ବାହୁବଳେନ୍ଦ୍ର ସ୍ମୃତି କମିଟି, ପିଣ୍ଡିକି ୟୁଥ୍ କ୍ଲବ ଏବଂ ଦାରୁଠେଙ୍ଗ ପଞ୍ଚାୟତ ତରଫରୁ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସାରା ରାଜ୍ୟରୁ ପାଇକମାନଙ୍କର ଦାୟକ, ବିଶିଷ୍ଟ ବୁଦ୍ଧିଜୀବୀ, ଐତିହାସିକ ଏବଂ ସମସ୍ତ ବ୍ୟକ୍ତିବିଶେଷ ଆଜି ଯୋଗଦାନ କରିଥିଲେ ସହସ୍ରାଧିକ ସଂଖ୍ୟାରେ। ଆଜି ଶହୀଦ ପିଣ୍ଡିକି ବାହୁବଳେନ୍ଦ୍ରଙ୍କର ତାଙ୍କର କାର୍ଯ୍ୟ ଦକ୍ଷତାର ବିଭିନ୍ନ ପ୍ରକାର ଆଲୋଚନା କରାଯାଇଥିଲା। ସେ କିଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ବିଷୟରେ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ପାଇକମାନଙ୍କର କିଭଳି ଭାବରେ, ପାଇକ ଏବଂ ତାଙ୍କର ଦାୟକମାନଙ୍କର ସୁରକ୍ଷା, ସେମାନଙ୍କର କିଭଳି ଭାବରେ ପାଇକମାନଙ୍କୁ ଠିକ୍ ଜାଗାରେ ସମ୍ମାନିତ କରାଯିବ, ତାଙ୍କୁ ଯେଉଁଭଳି ଭାବରେ ସେ ଦେଶ ମାତୃକାର ସ୍ୱାଧୀନତା ଆଣିବାକୁ ଯାଇ ଦେଶରେ ବଳିଦାନ ଦେଇଥିଲେ, ତାଙ୍କୁ ମନେ ପକାଇବା ପାଇଁ, ଏ ଆଗାମୀ ଭବିଷ୍ୟତକୁ ତାଙ୍କର କାର୍ଯ୍ୟଶୈଳୀକୁ ଉଜ୍ଜୀବିତ ରଖିବା ପାଇଁ ଆଜିର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମର ସମସ୍ତ କମିଟିର ସଦସ୍ୟ, ଆମର କ୍ଲବର ସଦସ୍ୟ ଏବଂ ପଞ୍ଚାୟତ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ସମସ୍ତେ ପିଣ୍ଡିକି ବାହୁବଳେନ୍ଦ୍ରଙ୍କର ତାଙ୍କର କାର୍ଯ୍ୟଶୈଳୀ ଉପରେ ଆଲୋକପାତ କରିଥିଲେ। ଏହି ସ୍ମୃତି ସଭାରେ ବହୁ ଜ୍ଞାନୀ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଲାଲତେନ୍ଦୁ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ପ୍ରଫେସର ପ୍ରଫୁଲ୍ଲ ମିଶ୍ର ମୁଖ୍ୟ ବକ୍ତା, ତପନ କୁମାର ଚକ୍ରବର୍ତ୍ତୀ ସମ୍ମାନିତ ଅତିଥି ଥିବା ବେଳେ ଅମରେନ୍ଦ୍ର ମହାପାତ୍ର ଆଲୋଚନା ଚକ୍ରରେ ମୁଖ୍ୟ। ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଥିଲେ ସମାଜସେବୀ ଆଇନଜୀବୀ ଆଲୋକ କୁମାର ଜେନା ମହୋଦୟ। ଏହି ସଭାରେ 25 ଜଣଙ୍କୁ ପ୍ରତିଭା ପିଣ୍ଡିକି ସମ୍ମାନିତ କରାଯାଇଥିଲା। ସେ ଜଣେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଥିଲେ। 1768 ମସିହାରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ସେ ଜଣେ ଓଡ଼ିଆ ମାଟିର ମହାନାୟକ ଥିଲେ କହିଲେ ଭୁଲ ହେବ ନାହିଁ। 1817 ମସିହାରେ ଓଡ଼ିଶାରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଓଡ଼ିଆ ଯୋଦ୍ଧା ବାହୁବଳେନ୍ଦ୍ରଙ୍କୁ ଇଂରେଜମାନେ ଧରିବା ପାଇଁ ପ୍ରାଣପଣେ ଚେଷ୍ଟା ଲଗାଇ ଦେଇଥିଲେ। ଆଜି ପିଣ୍ଡିକି ବାହୁବଳେନ୍ଦ୍ରଙ୍କର 204ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ପିଣ୍ଡିକି ବାହୁବଳୀ ସ୍ମୃତି କମିଟି ଏବଂ ଧାରାଶିରା ତରଫରୁ ସକାଳୁ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ପାଖରେ ମାଲ୍ୟାର୍ପଣ କରାଗଲା, ପ୍ରଦୀପ ପ୍ରଜ୍ୱଳନ କରାଗଲା ଏବଂ ତାଙ୍କର ବୀରତ୍ୱ ପାଇଁ ଆଜି ଯେଉଁ ଦେଶ ସ୍ୱାଧୀନ ପାଇଥିଲା, ତାଙ୍କର ଗୁଣଗାନ କରାଗଲା ଏବଂ ସମସ୍ତେ ପାଇକ ଦଳ ଏବଂ ଗ୍ରାମବାସୀମାନେ ମିଳିମିଶି ତାଙ୍କ ସ୍ମୃତିଚାରଣ କରିଛନ୍ତି। ଗୋଟେ ବୀର ଜାତି ଥିଲା। ଦୁର୍ଦ୍ଧର୍ଷ ଫିରିଙ୍ଗି ବିରୁଦ୍ଧରେ ସଂଗଠିତ ଭାବରେ ପ୍ରତିବାଦ କରି ସର୍ବଶେଷରେ ପରାଧୀନ ହୋଇଥିଲା ଖୋର୍ଦ୍ଧାଗଡ଼। ତାର ଯେଉଁମାନେ ନେତୃତ୍ୱ ନେଉଥିଲେ, ଏ ଜାତିର ଯେଉଁମାନେ କର୍ଣ୍ଣଧାର ଥିଲେ, ତା ଭିତରେ ଅନ୍ୟତମ ଯୋଦ୍ଧା ହେଲେ ପିଣ୍ଡିକି ବାହୁବଳେନ୍ଦ୍ର। ଏବଂ ଯେଭଳି ଭାବରେ ବ୍ରିଟିଶ ବାହିନୀକୁ ସେ ବାରମ୍ବାର ପରାହତ କରୁଥିଲେ, କ୍ରୋଧିତ ହେଇ ବ୍ରିଟିଶ ବାହିନୀ ତାଙ୍କୁ ଗୁଳି କରି ହତ୍ୟା କଲା। ସେଥିରେ କିଏ ବିଶ୍ୱାସଘାତକତା କଲେ, କିଏ ଧରା ପକାଇଲେ, ସେ ପୁଣି ଅଲଗା କଥା। କିନ୍ତୁ ଏଇ ଯେଉଁ ଇତିହାସ, ଏ ଇତିହାସକୁ ଆଜିର ତାଙ୍କ ପୁଣ୍ୟତିଥିରେ, 204ତମ ପୁଣ୍ୟତିଥିରେ ଆଜି ଆମେ ଏଠି ପାଳନ କରୁଛେ, ସେ ବିଷୟରେ ଆଲୋଚନା କରୁଛେ। ବିଭିନ୍ନ ଏଇଟା ଲମ୍ବା ଦୀର୍ଘ ସମୟ ହେଲା ବି ଏଭଳି କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମକୁ ଆଉ ଟିକେ ବ୍ୟାପକ କରି ରାଜ୍ୟ ସରକାରଙ୍କ ପାଖରେ କେତେକ ଦାବି ଉପସ୍ଥାପନ କରିବାକୁ ଆଜି ସଭାରେ ସ୍ଥିର ହୋଇଛି ଯେ ପିଣ୍ଡିକେ ବାହୁବଳେନ୍ଦ୍ରଙ୍କ ଗାଁ, ତାଙ୍କ ପରିବାର, ଯେ ତାଙ୍କ ଗାଁ ଦେଇ ଯାଇଥିବା ରାସ୍ତା, ଏ ସମ୍ପର୍କରେ ସ୍ମୃତି ରକ୍ଷା ଦୃଷ୍ଟିରୁ କିଛି ଉଦ୍ୟମ କରାଗଲେ ଏଇଟା ତାଙ୍କ ପାଇଁ ଯଥେଷ୍ଟ ଶ୍ରଦ୍ଧାଞ୍ଜଳି ହେବ ବା ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ ଏବଂ ପରପିଢ଼ିକୁ ପ୍ରେରିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନେବା ଦରକାର। ଏବଂ ସ୍ମୃତି ରକ୍ଷା ପାଇଁ ତାଙ୍କର ଷ୍ଟାଚୁ ଯେଉଁ ଜାଗାରେ ହେବା କଥା, ସରକାରୀ ଭାବରେ ସେସବୁ କରିବା ଦରକାର। ସରକାରୀ ସ୍ୱୀକୃତି ମିଳିବା ଦରକାର ଏ କାର୍ଯ୍ୟକ୍ରମକୁ, ସରକାରୀ ସ୍ତରରେ ପାଳନ ହେବା ଦରକାର ଏ କାର୍ଯ୍ୟକ୍ରମ। ଏଇଭଳି କଥା ଆଜି ସଭାରେ ସ୍ଥିର ହେଲା। ଯେତେବେଳେ ଇଏ ଆମର ପାଇକ ସେନାପତି ବକ୍ସି ଯେତେବେଳେ ଘରେ ଏଣେ ତେଣେ ବୁଲୁଥିଲେ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ, ସେତେବେଳେ ଏଇ ଦାରୁଠେଙ୍ଗଗଡ଼ର ପିଣ୍ଡି ବାହୁବଳେନ୍ଦ୍ର, ଯିଏକି ପାଇକମାନଙ୍କର ଉପାସନା, ପାଇକ ବିଦ୍ରୋହ ଉପସେନାପତି ଥିଲେ, ସେ ବକ୍ସିଙ୍କୁ ଏ ଜାତିର ମୁକ୍ତି ପାଇଁ, ଖୋର୍ଦ୍ଧା ମାଟିର ଐତିହ୍ୟ ସମ୍ପନ୍ନତା ପାଇଁ ସେ ଉତ୍ସାହିତ କରିଥିଲେ ଏବଂ ବାରମ୍ବାର ପୁରୀଠାରୁ ଆରମ୍ଭ କରି ନିଜ ଗାଁ ଏବଂ ଅନ୍ୟାନ୍ୟ ଜାଗାରେ, ଯେଉଁ ଆମର ଯେଉଁ କୁଢ଼ାରମଲ୍ଲ ଅଛି ଖୋର୍ଦ୍ଧା ନିକଟବର୍ତ୍ତୀ, ସେଠି ମଧ୍ୟ ସେ ଯୋଗ ଦେଇଥିଲେ। ସିଏ ଆମ ପାଇକ ଜାତିର ଜଣେ ବୀର ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଳିଆର ସିଂ। ମୁଁ ହେଉଛି ପିଣ୍ଡିକ୍ ୟୁଥ୍ କ୍ଲବ୍ର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି, 32 ବର୍ଷ ହେଲା ରହିଆସିଛି। ଏ ଯେଉଁ ଅନୁଷ୍ଠାନଟି ଆମର ମହାନ ସଂଗ୍ରାମୀ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ନାମରେ ନାମିତ କରାଯାଇଥିଲା, ଯେହେତୁ ଆମ ଗ୍ରାମର ସେ ଜଣେ ବୀର ପୁରୁଷ, ସେଇଥିପାଇଁ ଆମେ ଗୋଟିଏ ଅନୁଷ୍ଠାନ ତିଆରି କଲୁ। କେତେ ଗୁଡ଼ିଏ ଯୁବକମାନେ ଏକାଠି ହେଇ ଏହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନାଁକୁ କିଭଳି ଆମ ନିଜ ଅନ୍ତର ଭିତରେ ସ୍ଥାନ ଦେବା ଏବଂ ସମସ୍ତ ଗ୍ରାମବାସୀମାନେ ମଧ୍ୟ କିଭଳି ଭାବରେ ମନେ ରଖିବେ, ଏଥିପାଇଁ ଗୋଟିଏ ଅନୁଷ୍ଠାନ ତିଆରି କରାଗଲା। ସେ ଅନୁଷ୍ଠାନର ନାମ କରାଗଲା ପିଣ୍ଡିକ୍ ୟୁଥ୍ କ୍ଲବ୍, ଯାହାକି ଆଜକୁ 30-32 ବର୍ଷ ହେଲା ତାଙ୍କରି ନାମରେ ସେ ନାମିତ କରାଯାଇଛି ଏବଂ ଯେତେ ଗୁଡ଼ିଏ ପିଣ୍ଡିଙ୍କର ଫଙ୍କସନ୍ ହେଉଛି, ସେଗୁଡ଼ା ସବୁ ଏଇଠି ଏହି କାର୍ଯ୍ୟକ୍ରମରେ ସ୍ଥାନ ପାଉଛି। ଆଜି ଯେଉଁ 2004ତମ ଜନ୍ମବାର୍ଷିକରେ ମହାନ ପିଣ୍ଡିକି ବାହୁବଳେନ୍ଦ୍ରଙ୍କର ମହାନ ଆତ୍ମାଙ୍କର ସଦ୍ଗତି ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି ଯେ ଏଇଭଳି ଭାବରେ ଏଇ ଦାରୁଠେଙ୍ଗ ମାଟିରେ ଅନେକ ବୀର ପୁରୁଷ ଜନ୍ମଗ୍ରହଣ କରନ୍ତୁ, ଯିଏକି ଏଇ ଦାରୁଠେଙ୍ଗ ମାଟି ସହିତ ନିଜ ରାଜ୍ୟ, ନିଜ ଦେଶର ଟେକ ରଖିବା ପାଇଁ ଉଦ୍ୟମ କରନ୍ତୁ। ଆପଣ ପରିଚୟଟା ଦେବେ। ମୁଁ ex veteran, All Odisha Veteran ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ଦେବରାଜ ବଳିଆର ସିଂ। ମୁଁ ଆଜି ସୌଭାଗ୍ୟ ମନେ କରୁଛି, ଆଜି ସେଇ ବୀରପୁରୁଷ, ଲାଲ ମାଟିର ବୀରପୁରୁଷ ପିଣ୍ଡିକ ବାହୁବଳେନ୍ଦ୍ରଙ୍କର 204ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଯୋଗ ଦେଇ ମୁଁ ଆଜି ଏକ ଅବସରପ୍ରାପ୍ତ ସୈନ୍ୟ ହିସାବରେ ପରିବାର ତରଫରୁ ମୁଁ ଧନ୍ୟ ମନେ କରୁଛି। ଏ ମାଟି ଆଜି ମୋ ପାଦ ପଡ଼ିଆରେ ମୁଁ ଗର୍ବ ଅନୁଭବ କରୁଛି। ଏ ବୀର ମାଟି, ଏ ଲାଲ ମାଟି, ଏଇ ବାହୁବଳେନ୍ଦ୍ରଙ୍କର ଏଇ ବ୍ରିଟିଶ କି ଯେଉଁ ତନାଘନା କରିକି ଅଣନିଶ୍ୱାସ କରିଥିଲା, ସେଇ ମାଟିରେ ଆଜି ମୁଁ ଛିଡ଼ା ହେଇ ଗର୍ବ ଅନୁଭବ କରୁଛି। ମୁଁ ଧନ୍ୟ, ମୁଁ ସାଲ୍ୟୁଟ୍ ଦେଉଛି ସେଇ ଗର୍ବିତ ମା, ଯେଉଁ ମା ସେଇ ବାହୁବଳେନ୍ଦ୍ରକୁ ଜନ୍ମ ଦେଇଥିଲେ, ଏ ବୀର ପୁରୁଷଙ୍କୁ। ସେ ମାଆଙ୍କୁ ମୁଁ ଶହ ଶହ କୋଟି କୋଟି ପ୍ରଣାମ କରୁଛି ଏବଂ ମୁଁ ଅନୁରୋଧ କରୁଛି ବର୍ତ୍ତମାନ ମାଆମାନଙ୍କୁ ସେଇଭଳି ଏକ ବୀର ପୁରୁଷ ଜନ୍ମ ଗ୍ରହଣ ଜନ୍ମ ଦିଅନ୍ତୁ, ଯେ କି ମାଟିର ଉତ୍ତରଦାୟୀ ହେବେ। ଏବଂ ମୁଁ ଭାରତ ସରକାରଙ୍କ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ତାଙ୍କର ଦାୟିତ୍ୱମାନଙ୍କର ଯେଉଁ ଅବହେଳା ଅସୁବିଧାରେ ଅଛନ୍ତି, ତାଙ୍କୁ ଦେଖା କରି ତାଙ୍କର ସୁବିଧା ସୁଯୋଗ ନିହାତି କରନ୍ତୁ। ଆଉ ଏଇ ପଡ଼ିଆର ପୁନରୁଦ୍ଧାର କରି ସାରା ଓଡ଼ିଶାରେ ବାହୁବଳେନ୍ଦ୍ରଙ୍କର ଷ୍ଟାଚ୍ୟୁ ଏବଂ ପାର୍କ, ଶହୀଦ ପାର୍କ ନିର୍ମାଣ ହେଉ। ମୁଁ ଏତିକି ସରକାରଙ୍କ ପାଖରେ ମୁଁ ଏକ ଅବସରପ୍ରାପ୍ତ ସେନା ଅଧିକାରୀ ଭାବରେ ତାଙ୍କୁ ଅନୁରୋଧ କରୁଛି। ଜୟ ଯବାନ, ଜୟ କିଷାନ। ବାହୁର ରହେ, ଅମର ରହେ। ଲାଲ ମାଟିର ହିରୋ ଅମର ରହେ, ଅମର ରହେ। ବାହୁବଳେନ୍ଦ୍ର, ପିଣ୍ଡିକ ବାହୁବଳେନ୍ଦ୍ର ଅମର ରହେ, ଅମର ରହେ। ଶେଷରେ ଦେଶ ପାଇଁ ଜୀବନ ଦେଇଥିଲେ। ରାଜ୍ୟକୁ ଇଂରେଜମାନଙ୍କ କବଳରୁ ମୁକୁଳାଇବା ବାହୁବଳେନ୍ଦ୍ରଙ୍କ ମୁଖ୍ୟ ଭୂମିକା ଥିଲା। ସେ ଜଣେ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ଥିଲେ। ଭୁବନେଶ୍ୱର ଚନ୍ଦକାରୁ ଶରତ କୁମାର ସିଂ, news 65। Press the bell icon on the YouTube app and never miss another update.